ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ତିନିଗୋଟି ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକର କାଦରବରାଙ୍ଗ, ରାମକୃଷ୍ଣପୁର ଓ ସେଣ୍ଡତିରା ପଞ୍ଚାୟତରେ ଅନୁଷ୍ଠିତ ସଭାରେ ଭଣ୍ଡାରି ପୋଖରୀ ବିଧାୟକଙ୍କ ପ୍ରତିନିଧି ପ୍ରୟାସ କାନ୍ତି ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଡ ହିତାଧିକାରୀମାନଙ୍କ ବରଦାନ ସଦୃଶ ବୋଲି କହିଥିଲେ। ଆମେମାନେ ମଧ୍ୟ ଯେତେବେଳେ କୌଣସି ଯୋଜନାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ପାଖରେ ପହଞ୍ଚୁଛୁ, ସେତେବେଳେ ମଧ୍ୟ ଆମର ଭୁଲ ଆମେ ଜାଣତରେ ହଉ ଅଜାଣତରେ ହଉ ବାରମ୍ବାର କରୁଛୁ ଯେ ଆମେ ଗୋଟେ ଦଳଗତ ନିର୍ବିଶେଷରେ ଚାଲିଯାଉଛୁ। ବିଭିନ୍ନ ସ୍ଥାନରେ ପ୍ରଥମେ 10 ଜଣ କରି ହିତାଧିକାରୀମାନଙ୍କୁ ଅତିଥିମାନେ କାର୍ଡ ବଣ୍ଟନ କରିଥିଲେ। କାଦରବରାଙ୍ଗରେ ପୂର୍ବତନ ସରପଞ୍ଚ ଭାଗିରଥି ସେଠୀ, ରାମକୃଷ୍ଣପୁରରେ ସମାଜସେବୀ ରାମଚନ୍ଦ୍ର ତ୍ରିପାଠୀ, ସେଣ୍ଡତିରାରେ ପ୍ରଭାତ ସେନାପତି ସଭା ପରିଚାଳନା କରିଥିଲେ। ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା, ଶିକ୍ଷାବିତ୍ ସୁଧାଂଶୁ ନାୟକ, କମଳା ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମୋ ନାଁ ଭାଗିରଥି ସେଠୀ, ମୁଁ ପୂର୍ବତନ ସରପଞ୍ଚ, ବର୍ତ୍ତମାନର ବିଜୁ ଜନତା ଦଳର କାଦବରାଙ୍ଗ ଗ୍ରାମ ପଞ୍ଚାୟତର ସଭାପତି। ହେଲ୍ପ କାର୍ଡ ଆମେ ଅତିଥିମାନଙ୍କ ଦ୍ୱାରା 200 କାର୍ଡ଼ ବାଣ୍ଟିବାର ଯୋଜନାକୁ ପ୍ରସ୍ତୁତ କରିଥିଲୁ। ଅତିଥିମାନଙ୍କର ସମୟ ଅଭାବରୁ 10ଟି କାର୍ଡ଼ ଦିଆଯାଇଛି, ଅବଶିଷ୍ଟ କାର୍ଡ଼ ଆମେ ବର୍ତ୍ତମାନ ସମସ୍ତ ଲୋକଙ୍କୁ 200 କାର୍ଡ଼ ବଣ୍ଟନ କରିକି ଆମେ ଆଜିର ପ୍ରକ୍ରିୟା ସାରିବୁ। ସମିତି ସଭ୍ୟ ରମେଶ ପହି, ବାସୁଦେବ ଜେନା, କିଶୋର ରାଉତ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ଏମନ୍ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।